ଏଟା ହଉଛି ବାଟ ମା, ବହୁତ ଡର ଲାଗଲା ମୋତେ ରେ। ଆମେ ଆସିଛୁ ପାତାଲି ଶ୍ରୀକ୍ଷେତ୍ର, ଆଉ ଚାଲବା ଷ୍ଟାର୍ଟ କରିନେଲୁନ। ଆଉ କେନ୍ଦ୍ରି କୁନ୍ଦ୍ରା କରି ଯାଉ, ଦେଖମା ପାତାଲି ଶ୍ରୀକ୍ଷେତ୍ର ନୁ କାଣା ଅଛି ଯେ। ଆଉ ବହୁତ ବରଷ ହେଲାନ ଆସମୁ ବୋଲିଦେଲୁ, ଆସି ନା ପାରିଦି। ଆଉ ମୁଇଁ ତ ନା ଦେଖି ଫାର୍ଷ୍ଟ ଟାଇମ୍ ହେଇଛେ। ଚଲା ବୁଲାଟା ଆମକୁ ତ ଭଲ ଲାଗ୍ସି। ଚାଲ ଚାଲ, ଚହ ଚଢ଼ା ଲାଗଲେ ମୁନା ଯେତ୍କି ପାର୍ମା ଚଢ଼୍ମା। ହଁ ଉଡ଼ିମି ଜଲ୍ଦି ତ ଆମେ ଏତ୍କି ଉପରକେ ପଲେଇଲୁନ, ଚାଲୁଛୁ ଏଇଟା। ହ୍ୟାଲୋ ଦେଉଲାନ ସାପ ଝାଲନାଲରେ, ଆର ଆମେ ଚଢ଼ି ଚାଲିଛୁ ଭାଇ। ଏତ୍କି ଉପ ବହୁତ କଥା ହେଇଗଲୁନ ଆମେ। ଶ୍ରୀ ଶ୍ରୀ ପାତାଲି ଶ୍ରୀକ୍ଷେତ୍ର ଗିରି ତ୍ରିକୁଟଗିରିକି ଆମେ ପହଞ୍ଚିଗଲୁନ ଫିଲାଲ। ତ ଫିଲାଲ ତ୍ରିକୁଟଗିରି ନୁ ଅଛୁ। ଆଉ ଏଇଟା ଦେଖୁଥିବେ ତିନି ଠାକୁର ବସେଇଛନ୍। ଏଠାରେ ରାତି ରହିବା ମୋହନା କଳ୍ପବଟ ତ ମନ୍ଦିର ଯେନ୍ ଅଛେ ତାର 200 ମିଟର ଛାଡ଼ିକରି ଗୁମ୍ଫା ଅଛେ। ଆଉ ବାବା ଯିଏ ଅଛେ ଆମକୁ କହିଛନ୍ ତୁମେ 200 ମିଟର ରାଖେ ଯାଅ, ମେନ୍ ଗୁମ୍ଫାଟା ପାଇବ। ଗୁମ୍ଫା ଦେଖି ଆମ ତଲଟା ତ ସେ ଜାଗା ଦେଖୁଦ ହେନୁ ସେ ଆମେ ଚାଲତେ ନେଇଛୁ। ଏ ଜୁମ୍ ମାନ ଦେଖ ସିନଟେକ୍ ଟାଙ୍କି ସୋର କରିଦ। ହେତ୍କି ଦୂର ସେ ଆମେ ଚାଲତେ ଚାଲତେ ହେଇଛୁ। ଆଉ ଗୁମ୍ଫା ପାକି ଆସି ବସିଲୁ ନ କେନ ଗୁମ୍ଫା। ଆଗଡ଼ା ହେଉଛି ବାଟ ବୁଝୁ ମା, ବହୁତ ଡର ଲାଗଲା ମୋତେ ରେ ଭାଇ। ରାସ୍ତା ଏଇଟା ତ ଆମେ ଯାଉଛୁ ମାଧବ ଗୁମ୍ଫାକେ। ଆର୍ ରାସ୍ତା ଦେଖିଲେ ତ ଆର୍ ନା ଆସେ ବୋଲବ। ଏଇଟା ଅରିଜିନାଲ ତାମାନେ ଯେନ୍ ରଖିଥିଲେ ସେ ଜାଗା ଏଇଟା, ଆମେ ସେମିତି ଯାଉଛୁ। ଆଉ ରାସ୍ତା କିଛି ଏନ୍ତା ଅଛି ଆଉ କେତେ ଦୂର ଡର ଲାଗୁଛି, ଡର ଲାଗୁଛି ବଡ଼ା। ବହୁତ ଡର ଲାଗୁଛି ବି ମୋତେ। ମାଝି ମାନେ ଯାଇଥିଲେ ବୋଲଛି, କେନ୍ତେ ଯାଇଥିବେ ବୋ। ହଁ
ଏଇଟା କେ ଲାଷ୍ଟ କସମ ପଡ଼ିଲେ ଆର କେନ ବାଞ୍ଚି ମାରେ ଏଇଟା ଗୁମ୍ଫା ମୋବାଇଲ ତ ନା ଦେଶରେ କାଲି ବାତିଲି ହୋଇ କାଣ ରଡ଼ୁ ପୁରା ଲାଗୁଛୁ ଆମେ ଚଢ଼ା ଲାଗ ଲାଗୁ ବହୁତ ଡର ଲାଗୁଛି ଉତରି ଲାଗିଲା ତ ଛାଡ଼ ଆଉ ଲତ ଖରାପ ହେଇଯାଉଛି ସେଇନୁ ରଖିଥିଲା ରଖିଥିଲେ ଲୋକ ଆସିକରି ଜାଣିଛନ୍ତି ତୋର କେମିତି ନିଶା ଦ୍ରବ୍ୟ ସେବନ କରି ଆସିବା ମନା ଆଲା ଲୋକ ତ ବଞ୍ଚିବା ଏଇନି କିଏ ଜାଣିଛି ଆର ଲାଗୁଛି ତୁମକୁ ଚଢ଼ି ପାରବା ଆଉ ଏଇଟା ଚାନ୍ସ ନାଇଁନ ବହୁତ ଖତରନାକ ନଜାରା ହଉ ଆମେ ଦିନ ମନିକେ ବି ଯିମା ପାତାଲି ଶ୍ରୀକ୍ଷେତ୍ର ଗୋଟେ ସାରିକରି ଲାଲ ଏଇନୁ ବହୁତ ଡର ଲାଗୁଛି ଏଣିକି ଆଇଲେ ଦେଖିକରି ଆସ ରେ ବାବୁ ନିଜର ରିସ୍ରେ ଆସ ବହୁତ ଡର ଆମେ ଏହାନି ତଲକେ ଯାଉଛୁ ପୁରା ତ ଦେଖି ସାରିଲୁନ ସବୁ ଆର ତଲାର୍କେ ଫେର୍ ଚାଲ୍ବା ଷ୍ଟାର୍ଟ କରୁଛୁ ଫେର୍ ଦେଖମା ଆମେ ସେ ଫାଲ୍କେ ଯିବା ଲାଗି ଚେଷ୍ଟା କର୍ମା ଚେଷ୍ଟା ତ କର୍ମା ଯେ ପାର୍ମୁ ନା ପାର୍ମୁ ସେଟା ଯେ ଜଗନ୍ନା ଦେ ଭାଇ ଚେଷ୍ଟା କର୍ମା ହାଲ ଦେହ ପୁରା ଭିଜି ଗଲୁନ ପୁରା ବର୍ଷ ଚାଲୁ ଆମେ ଚାଲୁ ଆମେ ଉତରବାର ଅଛି ଫେର୍ ଫେର୍ ସିଆଡ଼କେ ଘା ଯିମୁ ସିଆଡ଼କେ ଗାଡ଼ି ଗୁଡ଼ା ଯାସି କି ବାଇଶଟା ଗୁମ୍ଫା ଅଛି ବାଇଶଟା ଗୁମ୍ଫା ନୁ ରଖିଥିଲେ କି ଖାଲି ଗୋଟେ ଗୁମ୍ଫା ନୁ ରଖିଥିଲେ ଜଗନ୍ନାଥ ଗୁମ୍ଫା କି ଯେନ୍ ଆମେ ଯେଦିନ ମାଧବ ଗୁମ୍ଫା ଲେଖାଯାଇଛି ଠିକ୍ ଅଛି ବୁଆ ଚାଲୁ ଆମେ ତ ଆମେ ତଲ୍କେ ଉତରି ବସିଲୁନ ଗୁମ୍ଫା ଦେଖିକରି ତ ଚାଲୁ ଯେ ସେ ଫାଲ୍ର ମନ୍ଦିର ଜଗନ୍ନାଥ ମନ୍ଦିର ଯେନ୍ଟାକି ଆମେ ଆଉ ନା ଯାଇ ସେ ଫାଲ୍କେ ଚଢ଼ି ନେକ୍ସଟ ଟାଇମ୍ ପୁରା ଚେଷ୍ଟା କର୍ମୁ ଆର ଏ ଫାଲ୍ର ବି ଗୁମ୍ଫା ଦେଖାବାର୍ ତ ଇଆଡ଼ ସାଇଡ଼୍ର ଡେଭଲପମେଣ୍ଟ କାମ ଦେଖ ଏଇଟା ପୁରା ରୋଡ଼ ପୁରା ଏଇଟା ହେଇଛି ଆଉ ଏଇଟା ମନ୍ଦିର ସେ ଉପରକେ ଚଢ଼ସନ୍ ବାକି ଆମେ ନା ପାରୁ ଚଢ଼ି ଗୋଟେ ଚଢ଼ିଲୁ ବହୁତ ଆଉ ଗୋଟେ ନା ପାରୁ ଚଢ଼ି